ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ଡକ୍ଟର କିଶୋରୀ ଦାସ, ସମ୍ବଲପୁର ସ୍ଥିତ doctor Parshuram Mishra institute of advance study ସେଣ୍ଟରର ପ୍ରାକ୍ତନ ଅଧ୍ୟକ୍ଷା ତଥା କଲେଜ ଅଫ୍ ଟିଚର ଏଜୁକେସନ୍, ରାଉରକେଲାର ରିଟାୟାର୍ଡ ଆସୋସିଏଟ୍ ପ୍ରଫେସର। ଦୀର୍ଘ 34 ବର୍ଷ ପରେ ଏକବିଂଶ ଶତାବ୍ଦୀରେ ଆଜି ଆମେ ଭାରତର ନୂତନ ଜାତୀୟ ଶିକ୍ଷାନୀତି 2020କୁ ପ୍ରଣୟନ ହେବା ଦିଗରେ ଅଗ୍ରସର କରାଉଛେ। ଶିକ୍ଷାର ବିକାଶ କ୍ଷେତ୍ରରେ ଏହା ଏକ ବଳିଷ୍ଠ ତଥା ଯୁଗାନ୍ତକାରୀ ପଦକ୍ଷେପ। ମୁଁ ପୂର୍ଣ୍ଣ ପ୍ରାଣରେ ଏହି ନୂତନ ଶିକ୍ଷାନୀତିକୁ ସ୍ୱାଗତ କରୁଛି। ସମ୍ବଲପୁରରେ ମୋର କାର୍ଯ୍ୟକାଳ ସମୟରେ ଏହି ଶିକ୍ଷାନୀତିର ପ୍ରସ୍ତୁତି ଜନିତ କର୍ମଶାଳା ଆୟୋଜନ କରି ତାହା ମାଧ୍ୟମରେ ମୋର ମତାମତକୁ ଦେବାର ସୁଯୋଗ ପାଇଥିଲି, ଯାହା ବର୍ତ୍ତମାନ ଏକ ସ୍ୱୟଂସମ୍ପୂର୍ଣ୍ଣ ରୂପ ନେବାକୁ ଯାଉଛି। ଏହି ଶିକ୍ଷାନୀତିର ସବୁଠାରୁ ବଡ଼ କଥା ହେଲା, ତୃଣମୂଳଠାରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସବୁ ସ୍ତରର ବ୍ୟକ୍ତିବିଶେଷଙ୍କର ମତାମତକୁ ଗୁରୁତ୍ୱର ସହ ଏଥିରେ ସାମିଲ କରାଯାଇଛି। ସ୍କୁଲ ଶିକ୍ଷାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସବୁ ଦିଗରେ ତାର ବିକାଶ ନିମନ୍ତେ ଏକ ସକାରାତ୍ମକ ପରିବର୍ତ୍ତନର ରାଜରାସ୍ତା ଫିଟିବାର ସୁଯୋଗ ରହିଛି। କେବଳ ସେତିକି ନୁହଁ, ସମାଜର ସବୁ ସ୍ତରର ବ୍ୟକ୍ତି ଯଥା ଆଦିମ ଅଧିବାସୀମାନଙ୍କ ଠାରୁ ଆରମ୍ଭ କରି କିନ୍ନର ପର୍ଯ୍ୟନ୍ତ ସଭିଙ୍କର ସମାନ ଭାବରେ ଗୁଣାତ୍ମକ ଶୈକ୍ଷିକ ବିକାଶର ସୁଯୋଗ ରହିଛି ତଥା ଭାରତୀୟ ସଂସ୍କୃତି ଆଧାରିତ ଶିକ୍ଷାର ଉନ୍ନତି ନିମନ୍ତେ ଗୁରୁତ୍ୱ ଦିଆଯାଇଛି। ଏହି ଶିକ୍ଷାନୀତିକୁ ପୂର୍ଣ୍ଣ ରୂପ ଦେବା ନିମନ୍ତେ ସମାଜର ସବୁ ପ୍ରକାର ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷମାନଙ୍କର ସକ୍ରିୟ ଆହ୍ୱାନ ମଧ୍ୟ ଜଡ଼ିତ ରହିଛି। ବିଦ୍ୟାଭାରତୀ ସଂଗଠନର ଏହି ନୂତନ ଜାତୀୟ ଶିକ୍ଷାନୀତିରେ ସମ୍ପୃକ୍ତି ଓ ତାର କାର୍ଯ୍ୟକାରିତା ପାଇଁ ନେଉଥିବା ପଦକ୍ଷେପ ନିହାତି ସ୍ୱାଗତଯୋଗ୍ୟ, ପ୍ରଶଂସାଯୋଗ୍ୟ ମଧ୍ୟ। ଏହି ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କର ନିଷ୍ଠାପର ଅଂଶୀଦାରିତା ତଥା କାର୍ଯ୍ୟକୁଶଳତାକୁ ମୁଁ ଆନ୍ତରିକତାର ସହ ସମ୍ମାନ ଜଣାଉଛି। ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରାଇବା ତାଙ୍କର ଅଭିଯାନରେ ସେମାନେ ସଫଳତା ଲାଭ କରନ୍ତୁ, ଏହା ହିଁ ମୋର ଶୁଭକାମନା। ଜୟ ହିନ୍ଦ।